କାହିଁକି ମାର୍ଗଶିର ମାସ ଗୁରୁବାର ବିବାହିତ ନାରୀମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ? କ'ଣ ପାଇଁ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ ମାର୍ଗଶିର ମାସର ଗୁରୁବାର? ଆପଣମାନେ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଚତୁର୍ଭୁଜ ବାଣୀର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମା ଲକ୍ଷ୍ମୀ ମାର୍ଗଶିର ମାସରେ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରତ୍ୟେକ ଘରର ବୋହୂମାନେ ଘରକୁ ସଫାସୁତୁରା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ଧାନମାଣ ରୂପରେ ମାଙ୍କୁ ତିନି ଧୂପରେ ବିଭିନ୍ନ ପ୍ରକାରର ପିଠାପଣା ଏବଂ ଫଳମୂଳ ପୂଜା କରାଯାଇଥାଏ। ଏହି ପୂଜା କେବଳ ଘରର ଗୃହିଣୀମାନେ କରିଥାନ୍ତି, କାରଣ ଘରର ଝିଅ ଏବଂ ବୋହୂମାନଙ୍କୁ ଲକ୍ଷ୍ମୀ ସ୍ୱରୂପା ବୋଲି କୁହାଯାଇଥାଏ। ତେଣୁ ବିବାହିତ ନାରୀମାନଙ୍କ ପାଇଁ ଏହି ପୂଜା ଖୁବ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମାର୍ଗଶିର ମାସ ଇଂରାଜୀ ମାସ ଅନୁସାରେ ଡିସେମ୍ବର ମାସ ହୋଇଥାଏ। ଯେହେତୁ ଏହି ମାସରେ ଧାନ ଅମଳ ହୋଇଥାଏ, ମାର୍ଗଶିର ମାସର ଶେଷ ଗୁରୁବାରରେ ଧାନ ମାଣରେ ନୂଆ ଧାନ ସହ ମା ଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରାଯାଇଥାଏ। ବର୍ଷର ସମସ୍ତ ପରିଶ୍ରମର ଫଳ ଏହି ସମୟରେ ହିଁ ଫଳିଥାଏ। ଏହାକୁ ସୁନା ଫଳିବା ମଧ୍ୟ କୁହାଯାଇଥାଏ। ଆମ ଓଡ଼ିଆ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କୁ ଧନ ଧାନ୍ୟର ଦେବୀ ବୋଲି କୁହାଯାଇଥାଏ। ମା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି ମଧ୍ୟ କୁହାଯାଇଥାଏ। ମା ହେଉଛନ୍ତି ଦୟାମୟୀ। ଭକ୍ତି ଏବଂ ସମର୍ପଣ ଭାବ ସହ ପୂଜା କଲେ ମା ନିଶ୍ଚିନ୍ତ ଗୁହାରି ଶୁଣିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।